ଦର୍ଶକ ବନ୍ଧୁ, ଡିଭି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଗୁଗଲ ପେ, ଫୋନ୍ପେ, ପେଟିଏମ୍କୁ ଏନ୍ପିଆଇସି ନିର୍ଦ୍ଦେଶ, ବନ୍ଦ ହେବ ନିଷ୍କ୍ରିୟ ୟୁପିଆଇ ଆଇଡି। ନୂଆଦିଲ୍ଲୀ, ଡିଜିଟାଲ କରିବା ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ୟୁପିଆଇ ଆଇଡି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏହି ଅନୁଯାୟୀ, ବର୍ଷକ ଅଧିକ ସମୟ ଧରି ବ୍ୟବହାର କରାଯାଉନଥିବା ୟୁପିଆଇ ଆଇଡି ଏବଂ ନମ୍ବରଗୁଡ଼ିକ ବନ୍ଦ ହୋଇଯିବ। National payment corporation of India ପକ୍ଷରୁ ସମସ୍ତ ବ୍ୟାଙ୍କ ଏବଂ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ତୃତୀୟ ପକ୍ଷରୁ ୟୁପିଆଇ ଆଇଡି ଆପ୍ସଗୁଡ଼ିକକୁ ନେଇ ଏକ ନିର୍ଦ୍ଦେଶ ଦିଆଯାଇଛି। ଏ କ୍ଷେତ୍ରରେ ଶେଷ ସମୟ ସୀମା ଡିସେମ୍ବର 31 ତାରିଖ ରଖାଯାଇଛି। ନୂଆ ନିୟମ ଲାଗୁ କରିବା ପାଇଁ national payment corporation of India ନୂତନ ମାର୍ଗଦର୍ଶିକା ଜାରି କରିଛନ୍ତି। ଏନ୍ପିସିଆଇର ନିର୍ଦ୍ଦେଶ ଅନୁଯାୟୀ, ଯଦି କୌଣସି ଆଇଡିରୁ ଗୋଟିଏ ବର୍ଷ ଧରି ସମୟ ଧରି କୌଣସି ପ୍ରକାରର କ୍ରେଡିଟ୍ କିମ୍ବା ଡେବିଟ୍ କାରବାର କରାଯାଇ ନାହିଁ, ତେବେ ଏହା ବନ୍ଦ ହୋଇଯିବା ଯିବ। ନୂଆ ବର୍ଷ ଅର୍ଥାତ୍ 2024ରୁ ଗ୍ରାହକମାନଙ୍କ ପାଇଁ ଏହି ଆଇଡିଗୁଡ଼ିକ ସହିତ କାରବାର କରିପାରିବେ ନାହିଁ। ୟୁପିଆଇ ଆଇଡି ନିଷ୍କ୍ରିୟ କରିବା ପୂର୍ବରୁ ବ୍ୟାଙ୍କ ବ୍ୟବହାରକାରୀଙ୍କୁ ଇମେଲ୍ କିମ୍ବା ମେସେଜ୍ ମାଧ୍ୟମରେ ଏକ ବିଜ୍ଞପ୍ତି ପଠାଇବ। ଏନ୍ପିଆଇସି ଏହି ପକ୍ଷରେ ସହିତ ୟୁପିଆଇ ଆଇଡି କାରବାର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହେବା ବ୍ୟବହାର ଭୁଲ କାରବାର ମଧ୍ୟ ବନ୍ଦ ହୋଇଯିବ। ଏଥିପାଇଁ ଏନ୍ପିଆଇସି 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ସୀମା ଦେଇଛି। ତେଣୁ ଯେକୌଣସି ପରିସ୍ଥିତିରେ ଏହି ତାରିଖ ପୂର୍ବରୁ ଆପଣଙ୍କର ୟୁପିଆଇ ଆଇଡିକୁ ସକ୍ରିୟ କରିବା ହେବ। ଏନ୍ପିସିଆଇ ନୂତନ ମାର୍ଗଦର୍ଶିକା ଅନୁଯାୟୀ, ସମସ୍ତ ତୃତୀୟ ପକ୍ଷ ୟୁପିଆଇ ଆଇଡି ଆପ୍ସ ଏବଂ ପିଏସ୍ସି ବ୍ୟାଙ୍କଗୁଡ଼ିକ ୟୁପିଆଇ ଆଇଡି ଏବଂ ନିଷ୍କ୍ରିୟ ଗ୍ରାହକ ସହିତ ଜଡ଼ିତ ମୋବାଇଲ ନମ୍ବର ଯାଞ୍ଚ କରିବେ। ଏଭଳି ୟୁପିଆଇ ଆଇଡି ଚିହ୍ନଟ କରିବା ଏନ୍ପିଆଇସି ବ୍ୟାଙ୍କ ଏବଂ ତୃତୀୟ ପକ୍ଷ ୟୁପିଆଇ ଆଇଡି ଆପ୍ସଗୁଡ଼ିକ ନିର୍ଦ୍ଦେଶ ଦେଇଛି। ଏହି ନୂତନ ନିର୍ଦ୍ଦେଶାବଳୀ ମାଧ୍ୟମରେ ଏନ୍ପିଆଇସି ଏହା ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ କାରବାର ସମୟରେ ପଠାଯାଉଥିବା ଅର୍ଥ ଆଉ ଭୁଲ ବ୍ୟକ୍ତିଙ୍କ ପାଖକୁ ଚାଲିଯିବ କିମ୍ବା ଏହା ଅପବ୍ୟବହାର ହେବ ନାହିଁ। ଅନେକ ସମୟରେ ଲୋକମାନେ ସେମାନଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରନ୍ତି ଏବଂ ଏହା ସହିତ ଜଡ଼ିତ ୟୁପିଆଇ ଆଇଡିକୁ ନିଷ୍କ୍ରିୟ କରିବା ଭୁଲିଯାଆନ୍ତି। ଯେତେବେଳେ ଅନେକ ଧରି ନମ୍ବର ସୁଇଚ୍ ଅଫ୍ ହେତୁ ଏହି ନମ୍ବର ଅନ୍ୟ କାହାକୁ ଆବଣ୍ଟିତ ହୁଏ, ସେତେବେଳେ ୟୁପିଆଇ ଆଇଡି ସେହି ନମ୍ବର ସହିତ ଲିଙ୍କ ହୋଇଯାଇଥାଏ। ଫଳରେ ଏହା ଅନ୍ୟ କାହା ଦ୍ୱାରା ଆକ୍ସେସ୍ କରାଯାଇଥାଏ। କେବଳ ପୁରୁଣା ୟୁପିଆଇ ଆଇଡି ଏହି ସଂଖ୍ୟା ସହିତ ସଂଯୁକ୍ତ ରହିଥାଏ। ଏପରି ପରିସ୍ଥିତିରେ ଭୁଲ କାରବାର ହେବାର ସମ୍ଭାବନା ବହୁଗୁଣିତ ହୋଇଯାଇଥାଏ।